ତଥା ଆମ ବିଦ୍ୟାଳୟର ସଭାପତି ଆଉ ମୋର ସହକର୍ମୀ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ ତଥା କୁନି କୁନି ଛାତ୍ରଛାତ୍ରୀମାନେ, ପିଲାମାନେ, ତମେ ସମସ୍ତେ ସ୍ୱାଧୀନତାର ଅମୃତ ମହୋତ୍ସବ ଭାଷଣ ଦେଇଛ ନବମ ଦଶମ ପିଲା। ହେଲେ ମୁଁ ସେ ବିଷୟରେ ଟିକେ କହିବି। ଅମୃତ ମହୋତ୍ସବ କ'ଣ ଆଉ କିଏ ଏଇଟା ଆରମ୍ଭ କରିଥିଲେ? ଆମ ଦେଶର ପ୍ରଧାନମନ୍ତ୍ରୀ ବର୍ତ୍ତମାନ କିଏ ଅଛନ୍ତି ସମସ୍ତେ ଜାଣିଥିବ। ପିଲାମାନେ, ଜାଣିଛ ନା? କହିଲ ଦେଖିଆ, ମତେ ଶୁଭିଲାନି। ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ସେ ପିଲେ ଆମ ବର୍ତ୍ତମାନ ଯେଉଁ ଆମେ ଆଜି ସ୍ୱାଧୀନତା ଦିବସ ପାଳନ କରୁଛୁ, ଆଜି ହେଉଛି ତାର 75, ମାନେ 75 ବର୍ଷ ପୂର୍ତ୍ତି ହେଲା, 76 ବର୍ଷ ଆରମ୍ଭ। ଏହି ଅବସରରେ ସେ 75 ସପ୍ତାହ ବ୍ୟାପୀ ସାରା ଦେଶରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ମାଧ୍ୟମରେ ଆମ ଦେଶର ସ୍ୱାଧୀନତାର ଗୌରବ ଗାଥାକୁ ବଜାୟ କରିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ତୁମେ ସେମାନ ସେଇ ବିଷୟରେ ଅବଗତ କି ନାହିଁ ମୁଁ ଜାଣିନି, କିନ୍ତୁ ବିଭିନ୍ନ ପ୍ରକାର ପିଲାମାନେ ସେଥିରେ ଭାଗ ନେଇପାରିବେ, ବଡ଼ମାନେ ବି ଭାଗ ନେଇପାରିବେ ଆଉ ଆମର ସ୍ୱାଧୀନତାର ଅମୃତ ଗାଥାକୁ ବଜାୟ ରଖିବେ, ନିଜେ ଜାଣିବେ, ଅନ୍ୟକୁ ଜଣାଇବେ। ଏଇଟା ହେଉଛି ଆମର ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନର ଉଦ୍ଦେଶ୍ୟ। ଆଉ ସେଇଟାକୁ ଆରମ୍ଭ କରିଥିଲେ ପିଲେ ମାର୍ଚ୍ଚ ମାସ 12 ତାରିଖ 2021 ମସିହାରେ। ସେଇ ଦିନଠାରୁ ଆମର ଗଣନା ଆରମ୍ଭ ହେବ 75 ସପ୍ତାହ ବ୍ୟାପୀ। ହେଲେ ଏଇଟା ଶେଷ ହେବ କେବେ? ଆମର 2023 ମସିହା ଅଗଷ୍ଟ ମାସ 15 ତାରିଖରେ ଏହି 75 ସପ୍ତାହ ବ୍ୟାପୀ କାର୍ଯ୍ୟକ୍ରମ ଯେଉଁ ପାଳନ କରାଯାଉଛି ସମାପ୍ତ ହେବ। ସେଇଥିରେ ସେ ପିଲାମାନଙ୍କୁ ଉଦ୍ବୋଧନ ଦେଇଛନ୍ତି ବି, ତୁମେମାନେ କିପରି ଦେଶର ସ୍ୱାଧୀନତାକୁ ବଜାୟ ରଖିବ, ତାର ଗୌରବ ଗାଥା ଗୌରବ ଗାଥାରେ କେମିତି ଅନୁପ୍ରାଣିତ ହେବ, ସେ ବିଷୟରେ ବି ସେ ସୁନ୍ଦର କଥାମାନ ସବୁ କହିଛନ୍ତି। ଆଉ ସେଥି ଭିତରୁ କେତେ ଗୁଡ଼ାଏ ତ କଥା ଅଛି ପିଲେ, ଆମେ ଛାତ୍ର ଜୀବନରେ କ'ଣ କ'ଣ ନିୟମ ମାନିବା ଆଉ ସେ ଅନୁସାରେ କାମ କରିବା, ସେ ବିଷୟରେ ଆମର ପ୍ରଧାନ ଶିକ୍ଷକ ମହୋଦୟ କହିଥିଲେ। ଆମର ଯେଉଁ ସାମାଜିକ ମୂଲ୍ୟବୋଧ, ସାମାଜିକ ମୂଲ୍ୟବୋଧରେ ଗୁଡ଼ାଏ ଜିନିଷ ଅଛି। ସେ ପ୍ରଥମେ କହିଥିଲେ ସମୟାନୁବର୍ତ୍ତିତା। ଆମ ଛାତ୍ର ଜୀବନର ପ୍ରମୁଖ ଲକ୍ଷ୍ୟ ସମୟାନୁବର୍ତ୍ତିତା ହେଲେ ହିଁ ଆମେ ସବୁ କାମରେ କ'ଣ କରିପାରିବା? ଅଗ୍ରସର ହେଇପାରିବା। ତାପରେ ଏଇ ସମୟାନୁବର୍ତ୍ତୀ ଯଦି ଆମେ ହେଇପାରୁଛୁ, ଆମେ ଜୀବନର ଲକ୍ଷ୍ୟ କ୍ଷେତ୍ରରେ ଆମେ କ'ଣ କରିପାରିବା? ପହଞ୍ଚି ପାରିବା। ସମୟାନୁବର୍ତ୍ତିତା ହେବା, ଆଉ କ'ଣ ହେବା? ସତ୍ୟବାଦିତା, ସବୁବେଳେ ସତ କଥା କହିବା ଆଉ ନିଜ କର୍ମରେ କଥାରେ ଦୃଢ଼ ନିଶ୍ଚୟ ହେବା। ଆମେ ଯାହା କହିବା ତାହା କରିକି ଦେଖେଇବା। ଦେଖିଲେ ଯେ ଖାଲି କହୁଥିବା ଆଉ କାମରେ କରିକି ଦେଖାଉନଥିବା କହିଲେ ସେଇ କାମର କିଛି ମୂଲ୍ୟ ନାହିଁ। ତମେ ପିଲାମାନେ ମହାତ୍ମା ଗାନ୍ଧୀଙ୍କର ଗୋଟେ ତୃତୀୟ ଶ୍ରେଣୀରେ ପଢ଼ିଛ, କହିବା ଆଗରୁ କରିବା। କହିବା ଆଗରୁ କରିବା କଥାଟି ସମସ୍ତଙ୍କର ମନ ଥିବ, ମୁଁ ଆଉ ବେଶୀ କହୁନି। ଆଉ ଆଜିର ଏତିକି ମୁଁ ବକ୍ତବ୍ୟ ଏତିକିରେ ରଖୁଛି। ସାର୍ ସଂକ୍ଷେପରେ କହିବାକୁ କହିଥିଲେ। ଧନ୍ୟବାଦ ସୁଯୋଗ ଦେଇଥିବାରୁ।